ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତରେ ପିଡିଏସ୍ ଦୁର୍ନୀତି ଅଭିଯୋଗ ହୋଇଛି। ଚାଉଳ ବଦଳରେ କିଲୋଗ୍ରାମ ପ୍ରତି 10 ଟଙ୍କା ଦିଆଯାଉଛି ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ କିଛି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ କିଛି ଦିନ ତଳେ ସିନାପାଲି ବ୍ଲକ ଘେରାଉ କରିଥିଲେ। ସେମାନଙ୍କର ଏହି ଦାବିକୁ ଅଯୌକ୍ତିକ ଓ ମନଗଢ଼ା କହି ଆଜି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସିନାପାଲି ତରଫରୁ ରାଲି କରାଯିବା ସହ ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀ ଠେଙ୍ଗା ବାଡ଼ି ଧରି ବିରାଟ ପଟୁଆରରେ ବ୍ଲକ ସମ୍ମୁଖରେ ନାରାବାଜି କରିଥିଲେ। ଲୋକଙ୍କ ଅଭିଯୋଗ ହେଉଛି ଯେ ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ ବଣ୍ଟନରେ କିଛିଦିନ ବିଳମ୍ବ ହୋଇଥିଲା। ଏହାକୁ ଚାଉଳ ହଡ଼ପ କହି କିଛି ଗୋଷ୍ଠୀ ବ୍ୟକ୍ତିବିଶେଷ ରାଜନୈତିକ ରଙ୍ଗ ଦେଇଥିଲେ, ଫଳରେ ପଞ୍ଚାୟତବାସୀଙ୍କୁ ଅପମାନ କରାଯାଇଛି ବୋଲି ଆଜି ଆନ୍ଦୋଳନକାରୀମାନେ କହିବା ସହ ଏପରି ଅପପ୍ରଚାରକୁ ବିରୋଧ କରିଥିଲେ। ଅଭିଯୋଗକାରୀଙ୍କ ମଧ୍ୟରେ କୌଣସି ସ୍ଥାନୀୟ ଲୋକ ନାହାନ୍ତି। ବାହାରୁ ଲୋକ ଆଣି ପ୍ରଶାସନକୁ ବଦନାମ କରାଯାଉଛି, ତେଣୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିନାପାଲି ପିଟିଓ ସଦାଶିବ ନାୟକଙ୍କୁ ପ୍ରଦାନ କରାଯାଇଛି। ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଭିକେଲା ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଅଭିଯୋଗ ଆଣିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଯୋଉ ଘେରାଉ କରିଥିଲେ ସିନାପାଲିକୁ, ଆଜି ସେଇ ଗାଁର କିଛି ଲୋକ ଆସିଛନ୍ତି, ଚାଉଳ ପାଉଥିବା ସେମାନେ କହୁଛନ୍ତି। କଣ ସତ୍ୟାସତ ଅଛି ସେ ଉପରେ କହୁଛନ୍ତି? ଗଣମାଧ୍ୟମ ଜରିଆରେ ଆମେ ଶୁଣିବାର ଲାଗି ପାଇଲୁ। ଆମେ ଯାଇଥିଲୁ 3 ତାରିଖ ଦିନ ଝାରବନ୍ଧ ପଞ୍ଚାୟତ କନ୍ଦାମୁଣ୍ଡା ନାଗଝର ବିଡିଓ ଏସିଓ ମୋର ଯାଇଥିଲୁ ପ୍ରଶାସନ ତରଫରୁ। ସେନ ଗଲା ପରେ ଆମେ ଦେଖିବାର ଲାଗି ପାଇଲୁ ଆଉ ତାଙ୍କେ ପଚାରିଲୁ ଚାଉଳ ପାଉଛ ଭତ୍ତା ପାଉଛ? ସେମାନେ କହିଲେ ହଁ ଆମେ ଚାଉଳ ବି ପାଉଛୁ ଭତ୍ତା ବି ପାଉଛୁ। ମୁଇଁ କହିଲି ତାଙ୍କେ କାର୍ଡ ଆଣ। କାର୍ଡ ଆଣିଲା ପରେ ମୁଁ କାର୍ଡ ବି ନିଜେ ଦେଖିଛେ, ସେମାନେ ରେଗୁଲାର ଚାଉଳ ପାଉଛନ୍, ପ୍ରତ୍ୟେକ ମାସରେ ସେମାନେ ଚାଉଳ ପାଉଛନ୍, ଭତ୍ତା ବି ପାଉଛନ୍ ସେମାନେ। ତ ଆଜି ପୁଣି ସେଇ ଗାଁର ଲୋକମାନେ ଆସିଛନ୍ତି ସପକ୍ଷରେ, ମାନେ କହୁଛନ୍ତି କଣ? ମାନେ ମାନେ ତାଲମେଲ ମିଳୁନି, ଏଟା ରାଜନୀତି କରଣ ନା ଆଉ କଣ କିଛି? ଏଇଟା ପୁରା ରାଜନୀତିକରଣ ଏଟା କରାଯାଉଛି, ଆଉ ପଞ୍ଚାୟତ ବ୍ଲକକୁ ବଦନାମ କରାଯାଉଛି, ତାର ବାହାରେ ପଞ୍ଚାୟତ ବି ବଦନାମ ହଉଛି। ଯେନ୍ ପଞ୍ଚାୟତରେ ସେ କହୁଛନ୍ତି ଯେ ନାଇଁ ଏଇଟା ଦୁର୍ନୀତି ହେଇଛି, ଏଇଟା ଦଲିତକୁ ତାମାନେ ସୁରକ୍ଷା ଦିଆଯାଉଛି, ସେ ପଞ୍ଚାୟତରେ ଏକା ଦଲିତ ଏକା ଅଛନ୍, ସେ ଜାଗାରେ ଏସ୍ଟି ଅଛନ୍, ଏସ୍ସି ଅଛନ୍, କେନ୍ ପ୍ରକାର ସେମାନଙ୍କୁ ସେଭ୍ କରାଯାଉଛି? ଦଲିତକେ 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 ନେଇକରି ଏକା ଝଗଡ଼ା ଝାଣ୍ଟି ତାଙ୍କର ଭିତରେ ଏଇଟା ଇସ୍ୟୁ କରାଯାଉଛି, ଆଉ ଷଡ଼ଯନ୍ତ୍ର ଚାଲିଛି ଏଇଟା ରାଜନୀତି ମ୍ୟାଟରକେ ନେଇକରି। ପ୍ରକୃତରେ ହିତାଧିକାରୀ ମାନେ ଚାଉଳ ପାଉଛନ୍, ପ୍ରତ୍ୟେକ ମାସେ ସେମାନେ ଚାଉଳ ପାଉଛନ୍, ଆଉ ମୁଁ ନିଜେ କାର୍ଡ ବି ନିଜେ ଦେଖିଛେ, ଭତ୍ତା ବି ପାଉଛନ୍, ସେମାନେ କାର୍ଡରେ ଚାଉଳ ବି ନିୟମିତ ପାଉଛନ୍ ସେମାନେ। ମିଡିଆରେ ବାହାରିଲା ଯେ ଝାରବନ୍ଧ ଗ୍ରାମ ପଞ୍ଚାୟତର ନାଗଝର ଗ୍ରାମରେ କିଛି ଲୋକ ପିଡିଏସ୍ ଚାଉଳ ପାଇନାହାନ୍ତି ଏବଂ ତା ବଦଳରେ ଟଙ୍କା ନେଇଛନ୍ତି, ସେ ଉପରେ ମୁଁ ଆମର ଜଏଣ୍ଟ ଇନକ୍ୱାରି କରିଥିଲି। ଆମର ଡବ୍ଲ୍ୟୁ ଆଉ ସପ୍ଲାଇଣ୍ଟର ଜଏଣ୍ଟ ଇନକ୍ୱାରି କରିଥିଲେ। ଜଏଣ୍ଟ ଇନକ୍ୱାରି କଲା ପରେ ମୁଁ ତା ରିପୋର୍ଟଟା ମୁଁ ଦେଇଥିଲି। ତାପରେ କିଛି ଲୋକ ସେ ଦଳିତ ମଞ୍ଚ ଆକାରରେ ସେମାନେ ଆସିଥିଲେ, ଆସିକି ବ୍ଲକ ଘେରାଉ କରିଥିଲେ, ସେମାନେ ବିଭିନ୍ନ କଥା ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ଜଣାଇ ଦେଇଥିଲି। ତା ପରଦିନ ମୁଁ ଯାଇଥିଲି ସେ ନାଗଝର ଗାଁକୁ ନିଜେ ଯାଇଥିଲି, ମୋ ସାଙ୍ଗରେ ଥିଲେ ଆମର ଭାଇସ୍ ଚେୟାରପର୍ସନ ଆଉ ମୋର ବିଏସ୍ଏସ୍ଓ, ଆମେ ଯାଇଥିଲୁ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁ, ମିଟିଂ ବି କରାହେଲା, ଲୋକମାନଙ୍କୁ ସବୁ ଘର ଘର ଯାଇକି ମୁଁ ପଚାରିଲି। ସେମାନେ କହିଲେ ଆମେ ଚାଉଳ ପାଇଛୁ। ତ ତାପରେ ବର୍ତ୍ତମାନ ଆଜି ସିନାପାଲି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସେମାନେ ଆସି ଗୋଟେ ମେମୋରାଣ୍ଡମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ବିଭିନ୍ନ କଥା ଉପସ୍ଥାପନ କରିଛନ୍ତି, ସେଟାକୁ ଜିଲ୍ଲା ଅଫିସକୁ ପଠାଇଦେବି, ଜିଲ୍ଲା ଅଫିସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯିବାରେ। ସାର, ଯୋଉ ସମସ୍ୟା ନେଇ ସେ ଦଳିତ ଅଧିକାର ଯୋଉ ଦାବି କରୁଥିଲେ ସେ ଉପରେ ଚାଉଳ ପାଇଲେନି କି ବର୍ତ୍ତମାନ କଣ ସ୍ଥିତି ଅଛି? ସେଇଟା ତ ସେ ଉପରେ ମୁଁ ବର୍ତ୍ତମାନ ଆଉ ଯାଇନି, କିନ୍ତୁ ସେଦିନ ମୋତେ କହିଛନ୍ତି ଯେ ପାଇଛନ୍ତି ବୋଲି ସେମାନେ। ଆପରେ ମୁଁ ମଧ୍ୟ ଅନୁରୋଧ କରିବି ଜିଲ୍ଲା ଅଫିସକୁ, ଯଦି ଜଣେ ସିନିୟର ଅଫିସର୍ସ ଆସନ୍ତୁ କି ଜଣେ ଆସିକରି, କାହିଁକିନା ନିଜେ ଯେହେତୁ ସେମାନେ କିଛି ଲୋକ ମୋତେ ବି ଆଲିଗେସନ୍ କରିଦେଉଛନ୍ତି ମୋ ବିରୁଦ୍ଧରେ, ତେଣୁ ସିନିୟର ଅଫିସର୍ ଜଣେ ଆସିକରି ଇନକ୍ୱାରି କଲେ ତାର ସତ୍ୟତା ପୁଣି ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।